ପୁଅର ଶିକ୍ଷକଙ୍କୁ ଆବ୍ରାହାମ୍ ଲିଙ୍କନଙ୍କ ଚିଠି ଆମେରିକାର ଷୋଡ଼ଶ ରାଷ୍ଟ୍ରପତି ଆବ୍ରାହାମ୍ ଲିଙ୍କନ ତାଙ୍କ ପୁଅର ଶିକ୍ଷକଙ୍କୁ ଚିଠିଟିଏ ଲେଖିଥିଲେ ପୁଅକୁ ଭଲ ମଣିଷ କରିବା ପାଇଁ ଶିକ୍ଷକ ତାଙ୍କୁ କି ପ୍ରକାର ଶିକ୍ଷା ଦେବା ଦରକାର ସେହି ସମ୍ପର୍କରେ ଚିଠିରେ ସେ କିଛି ପରାମର୍ଶ ମଧ୍ୟ ଦେଇଥିଲେ ଏବଂ ଚିଠିଟି ଏହିପରି ଥିଲା ମୋ ପୁଅ ଆଜିଠାରୁ ସ୍କୁଲ ପଢ଼ିବା ଆରମ୍ଭ କରିବ ଅନ୍ତତଃ কিছুদিন তাতে বিচিত্ৰ অভিনৱ অনুভূতি হ'ব তেণু মোৰ ইচ্ছা তুমি তাৰ সুহানুভূতিশীল ভাৱ পোষণ কৰাৰ ঘটনা তাই একসিক আৰু ৰোমাঞ্চকাৰী যাত্ৰাৰ অয়াম আৰ যাত্ৰা তাক সুদূৰ মহাদেশক অতিক্ৰম কৰ সবু ৰোমাঞ্চক যাত্ৰা পথৰে যুদ্ধ দুখদায়ক ঘটনা এোকৰ সম্ভাৱনা মধ্যায় এপৰি জীৱন যাত্ৰা তাই বিশ্বাস প্ৰেম এাহস নিত্যন্ত আৱশ্যক তণু মোৰ প্ৰিয় শিক্ষক মই চাহে তুমি স্নেহৰে তা হাত ধৰি এমি সবু শিখাও যা জাণিবা তা নিত্যন্ত আৱশ্যক কিন্তু যাহা শিখব যদি পারিব স্নেহরে শিখাও তাকু শিখাও যে সংসারের জনে শত্রু যদি অছি মিত্রটিয়ে মধ্যে অিত্রটিয়ে সে শিখু যে দুনিয়ারে সবু মনিষ ঠিক নুহতি সমস্তে মধ্যে মধ্য কিন্তু তাকু শিখাও যদি সে সমাজের গোটে বদমাশ লোক সেই সমাজের জনে বরেণ্য ব্যক্তি মধ্যে যদি রাজনীতিরে জনে কুটিল ব্যক্তি অছি ଜଣେ ସମର୍ପିତ ନେତା ମଧ୍ୟ ଅଛନ୍ତି ଯଦି ପାରିବେ ତାକୁ ଶିଖାଅ ଯେ ମାଗଣାରେ ପାଇଥିବା ଦଶ ଡଲାରର ମୂଲ୍ୟ ଅପେକ୍ଷା ଅର୍ଜନ କରିଥିବା ଦଶ ସେଣ୍ଟର ମୂଲ୍ୟ ବହୁତ ଅଧିକ ସେ ଶିଖୁ ଯେ ଠକିକରି ପାସ୍ କରିବା ଅପେକ୍ଷା କ୍ଲାସ୍ରେ ଫେଲ୍ ହେବା ବହୁତ ଭଲ ନିର୍ଭିକାରରେ ସେ ହାରିବା ଶିଖୁ ଯଦି ଜିତେ ବିଜୟକୁ ଉପଭୋଗ କରିବା ମଧ୍ୟ ଶିଖୁ ଲୋକଙ୍କ ପ୍ରତି ନମ୍ର ଭାବ ଦେଖାଉ କିନ୍ତୁ ଶକ୍ତ ଲୋକଙ୍କ ସହିତ ମିଶିଲା ବେଳେ ସେ ନିଜେ ଶକ୍ତ ହେବା ପାଇଁ ତାକୁ ଶିଖାଅ ଯଦି ପାର ଇର୍ଷା ଠାରୁ ତାକୁ ଦୂରେଇ ରଖିବା ଶିଖାଅ ଏକୁଟିଆ ହସିବାର ଆନନ୍ଦ ତାକୁ ଶିଖାଅ ଯଦି ସମ୍ଭବ ଦୁଃଖରେ ହସିବା ମଧ୍ୟ ଶିଖାଅ ଶିଖାଅ ଯେ ଆଖିରୁ ଲୁହ ବୋହିଲେ ଲଜ୍ଜିତ ହେବା ଅନାବଶ୍ୟକ ସେ ଶିଖୁ ଯେ ବିଫଳତା ମଧ୍ୟ ମହିମାମୟ ଏବଂ ସଫଳତା ଗ୍ଲାନିମୟ ହୋଇପାରେ ଦୋଷଦର୍ଶୀମାନଙ୍କୁ ଯଦି ପାରିବ ପୁସ୍ତକର ଚମତ୍କାରିତା ସମ୍ପର୍କରେ ତାକୁ ସଚେତନ କର କିନ୍ତୁ ଆକାଶରେ ଉଡ଼ୁଥିବା ଚଢ଼େଇ ସୂର୍ଯ୍ୟାଲୋକରେ ଉଡ଼ୁଥିବା ମହୁମାଛି ଶ୍ୟାମୂଳ ପାହାଡ଼ରେ ଫୁଟିଥିବା ଫୁଲର ରହସ୍ୟ ସମ୍ପର୍କରେ ମନନ କରିବା ପାଇଁ ସେ ସମୟ ପାଉ ଅନ୍ୟମାନେ ସେ ଭୁଲ ବୋଲି କହିବା ସତ୍ତ୍ୱେ ନିଜେ ନିଜର ବିଚାର ଶକ୍ତି ଉପରେ ସେ ଅଖଣ୍ଡ ବିଶ୍ୱାସ ରଖିବା ଶିଖୁ ଆପଣ ମୋ ପୁଅକୁ ଏହା ହିଁ ଶିଖାନ୍ତୁ ଆଉ ମୋ ପୁଅକୁ ଏମିତି ଶକ୍ତି ଦିଅ ଯାହାଫଳରେ ଅନ୍ୟମାନେ ଗୋଟିଏ ଭିଡ଼ ପଛରେ ଗୋଡ଼େଇଲାବେଳେ ସେ ଯେପରି ସେହି ମାର୍ଗ ଅନୁସରଣ ନ କରିବାର ସାମର୍ଥ୍ୟ ଲାଭ କରିବ ତାକୁ ଏମିତି ଶିକ୍ଷା ଦେବାକୁ ହେବ ଚେଷ୍ଟା କର ଯେମିତି ସେ ସମସ୍ତଙ୍କର କଥା ଶୁଣୁ କିନ୍ତୁ ଶୁଣିଥିବା କଥା ସବୁ ସତ୍ୟର ଚାଲୁଣିରେ ଚଲେଇ ସେ କେବଳ ଭଲ କଥାଟିକୁ ଗ୍ରହଣ କରୁ ତା'ର ବୌଦ୍ଧିକ ଶକ୍ତି ବିନିଯୋଗ ବଦଳରେ ସେ ସର୍ବାଧିକ ପାରିଶ୍ରମିକ ଅର୍ଜନ କରୁ କିନ୍ତୁ ତା ହୃଦୟ ତା ଆତ୍ମା ଯେ କଦାଚିତ ବିକ୍ରୟ ଯୋଗ୍ୟ ନୁହେଁ ସେ ସେ କଥା ଆପଣଙ୍କ ଠାରୁ ଶିଖୁ ସେ ବ୍ୟାକୁଳ ହେବା ପାଇଁ ସମର୍ଥ ହେଉ କିନ୍ତୁ ସାହସ ପାଇଁ ଧୈର୍ଯ୍ୟ ରଖିବା ମଧ୍ୟ ଶିଖୁ ନିଜ ଉପରେ ଚିରନ୍ତନ ବିଶ୍ୱାସ ରଖିବା ବି ଶିଖୁ ଯାହାଫଳରେ ସେ ମାନବ ଜାତି ଉପରେ ଭଗବାନଙ୍କ ଉପରେ ସେ ଭରସା ରଖିବା ଶିଖିପାରିବ ହେ ମୋର ପ୍ରିୟ ଶିକ୍ଷକ ଜଣେ ବାପା ହିସାବରେ ଏହା ମୋର ପ୍ରାଥମିକ ଆବଶ୍ୟକତା ଦେଖୁ ଦେଖୁ ମୁଁ ବହୁତ ଗୁଡ଼ାଏ କାମ ଦେଇଦେଲି ଆପଣଙ୍କୁ ଦେଖିବେ ଆପଣ ନିଜ ସ୍ତରରେ ଚିନ୍ତା କରିବେ ଆପଣ କେତେ ପାରିବେ ଆଉ କେତେ ନ ପାରିବେ ସେ କେତେ ଭଲ କୁନି ପିଲାଟିଏ କାରଣ ସେ ମୋ ପୁଅ ମୁଁ ଆବ୍ରାହାମ୍ ଲିଙ୍କ